ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପୃଥିବୀର ବ୍ୟାସ ହେଉଛି କେତେ? ଆମେ ଜାଣିଛେ 4.3 × 10⁴ ମିଟର। ତାହେଲେ ଏଇ ଯେଉଁ ମୂଲ୍ୟଟି ସେ ଏଠି ଦେଇଛି 4.3 × 10⁴ ମିଟର, ତାହେଲେ ଏଇ ସଂଖ୍ୟାଟା ଭିତରୁ ଯେଉଁ ତଳେ ଦେଖ ତୁମର ଅପସନ୍ ଦିଆଯାଇଛି କେତେଟା, ତାହେଲେ ଆର ମୂଲ୍ୟଟା କାହା ସହିତ ସମାନ ହେଉଛି? 43,000 ବା କାହା ସହିତ ସମାନ ହେଉଛି? ତୁମେ ଏଇଟା ସମାଧାନ କର। ତାହେଲେ ଏଇଟା ତୁମେ କେମିତି ବାହାର କରିବା? ଆମେ ଏଇଟା ଅଛି 4.3 × 10⁴, ତା ମାନେ କ'ଣ? ତୁମର ଏକରେ କେତେଟା ଶୂନ? ଚାରିଟା ଶୂନ। ତାହେଲେ ତୁମେ ଜାଣିଛ ଯଦି ପ୍ରଥମେ ତୁମେ ଗୋଟେ ଶୂନ ମଲ୍ଟିପ୍ଲାଏ କରିଦେଉଛ 4.3 × 10 × ଏଇଟା କେତେ ଆସିବ? 1,000। ଓକେ, ତାହେଲେ ଯଦି ଗୋଟେ ତୁମେ 10 ଗୁଣନ କରୁଛ, ତାହେଲେ ତୁମ ଦଶମ ବିନ୍ଦୁଟା କ'ଣ ହେବ ନା? ଏଇଠି ଅଛି, କେଉଁଠି ଅଛି? ଏଇ ପଏଣ୍ଟ ଅଛି, ଏଇଟା ଏରିଆକୁ ସିଫ୍ଟ ହେଇଯିବ। ତାହେଲେ ଆର ମୂଲ୍ୟ କେତେ ଆସିଗଲା ଦେଖ, ହେଲା 43 × କେତେ? 1,000। ତାହେଲେ ଏଇଟାକୁ ତୁମେ ଲେଖିପାରିବ କେତେ ନା? 43,000। ତାହେଲେ ଦେଖ ଆ ଭିତରେ କେଉଁ ଅପସନ୍ଟା ଠିକ୍, ତାହେଲେ ଏଇ ମୂଲ୍ୟଟା ଠିକ୍। ତାହେଲେ ତା ପରବର୍ତ୍ତୀ ସଂଖ୍ୟା କୋଶ୍ଚିନ୍ ଦେଖ, ଏଇଟା ତୁମେ ନିଜେ କର। କୋଶ୍ଚିନ୍ କ'ଣ ଅଛି? ଅଛି 7 × 10⁵ ସଂଖ୍ୟାଟି 10⁴ ଠାରୁ କେତେ ବଡ଼? ତାହେଲେ ତୁମେ ଏଇଟା ବଡ଼ ବାହାର କରିବାକୁ ପଚାରିଥିବ, ବଡ଼ ସଂଖ୍ୟାଟେ, ତୁମେ କ'ଣ କରିବ? 7 × 10⁵କୁ ହରଣ କରିଦିଅ କେତେରେ ନା? 10⁻¹¹। ତାହେଲେ ଦେଖ, ତାହେଲେ ତୁମେ ଏଇଟା ଲେଖିପାରିବ 10 × 7 × 10 × 10⁻¹¹ କେତେ? 4। କାରଣ 4 × 1 ତାର ମିଶିକି କେତେ? 5 ହେଇଯିବ। ବିଭକ୍ତ କେତେ ଆସିଲା? 10⁴। ତାହେଲେ ଏଇଠି କ'ଣ ତୁମେ ପାଇଲ? ଏଠି 10⁴, ଏଠି 10⁴। ତାହେଲେ କ'ଣ ହେବ? ଏଇ ଦୁଇଟା ମୂଲ୍ୟ କଟିଯିବେ। ତାହେଲେ ତୁ ବର୍ତ୍ତମାନ ତୁମେ କେତେ କ'ଣ ରହିଲା? 7 × 10, ଯେଉଁଟାକୁ ତୁମେ ଲେଖିପାରିବ କେତେ? 70। ତାହେଲେ କେଉଁ ମୂଲ୍ୟଟା? ଏଇଟା ହେଉଛି ତୁମର ଆନ୍ସର୍, ଉତ୍ତର। ସେଭଳି ଭାବରେ ତାପରେ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଅଛି 3 × 10⁹ ସଂଖ୍ୟାଟି କେଉଁ ସଂଖ୍ୟାର ଏତିକି ଗୁଣ? ତା ମାନେ ଏଇ ଯେଉଁ କୋଶ୍ଚିନ୍ଟା କହୁଛି କ'ଣ, ଏ କହୁଛି 3 × 10⁹ଟା ଇକ୍ୱାଲ୍ ଟୁ ଡ୍ୟାସ୍ ଇଣ୍ଟୁ 30,000। ତାହେଲେ ଏଇ ଯେଉଁ ଡ୍ୟାସ୍ଟା ତୁମକୁ ଏଠି ଫିଲ୍ଅପ୍ କରିବା ଅଛି, ସେ ଡ୍ୟାସ୍ର ମୂଲ୍ୟଟା କୋଶ୍ଚିନ୍ ତୁମର ଅପସନ୍ରେ ଦିଆଯାଇଛି। ତାହେଲେ ସେଇ ଯେଉଁ ଡ୍ୟାସ୍ଟା ମୂଲ୍ୟଟା କେମିତି ତୁମେ ଏଠି ବାହାର କରିବ? 3 × 10⁹ ବିଭକ୍ତ କେତେ ହେଇଗଲା ଏଠି? ଏଇଟାକୁ ତୁମେ କେତେ ଲେଖିପାରିବ? 3 × 10⁻¹¹ରେ କେତେଟା ଶୂନ ଅଛି? 4 ଶୂନ ଆସିଲା। ତାହେଲେ ତା ପରବର୍ତ୍ତୀ ସଂଖ୍ୟା କ'ଣ ହେଉଛି? 3 ତୁମର କଟିଗଲା। ଏଠି ଅଛି କେତେ? 10⁻¹⁹। ତଳେ ଅଛି 10⁻¹⁴। ତାହେଲେ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ, ତାହେଲେ ଏଇଟା ଲେଖିପାରିବା ଆମେ କେତେ? 10⁻¹⁹-4। ତାହେଲେ 9 ରୁ 4 ଗଲେ କେତେ? 10⁻¹⁵। ତାହେଲେ ଏ ଫର୍ମୁଲାଟା କ'ଣ ତୁମେ ଜାଣିଛ? ଆଗରୁ ପୂର୍ବରୁ କହିଥିଲି ଫର୍ମୁଲାଟା ହେଉଛି 3 × 10⁻¹ କେତେ ଥିବ, ଏନ୍ ଥିବ, ଏବଂ ଏ ର ଘାତ ଏମ୍ ଥିବ। ତାହେଲେ ତୁମେ ଏଠି ଲେଖିପାରିବ ଏ ର ଘାତ ଏନ୍ - ଏମ୍। ତାହେଲେ ଯଦି ଏଇଟା ତୁମର ଏନ୍ ହୁଏ, ଏଇଟା ତୁମର ଏମ୍ ହୁଏ, ତାହେଲେ ଏଇ ଯେଉଁ ପ୍ୟାଣ୍ଟଟା ଏଇଟା ହେଉଛି ଏନ୍ - ଏମ୍। ତାହେଲେ ବାହାରିଲା କେତେ? 10⁻¹⁰, 10⁻¹⁵। ତାହେଲେ ଏ ମୂଲ୍ୟଟି ହେଉଛି 10⁻¹⁵।